ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ଶ୍ରୀ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଇମ୍ପୋର୍ଟାଣ୍ଟ ରଚନା ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ବର୍ଷା ଋତୁ, ଯେଉଁଟାକି ଦେଖନ୍ତୁ 2012ରେ ଆସିଥିଲା। ଏବେ ଆମେ ବିଷୟବସ୍ତୁକୁ ଯିବା। ଉପକ୍ରମ: ଗ୍ରୀଷ୍ମ ଋତୁରୁ ବିଦାୟ ନିଏ, ବର୍ଷା ଋତୁ ଆସେ। ଆକାଶରେ ପାଣି ବରସେ। ଅଂଶୁଘାତର ଭୟ ମନରୁ ଦୂରେଇ ଯାଏ। ଲୋକେ ଶାନ୍ତିରେ ନିଶ୍ୱାସ ମାରନ୍ତି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ଆରମ୍ଭ ହୋଇଯାଏ। ଓଡ଼ିଶାରେ ପ୍ରଚୁର ପରିମାଣରେ ବୃଷ୍ଟି ହୁଏ। ପ୍ରାକୃତିକ ଦୃଶ୍ୟ: ଆକାଶରେ ମେଘ ଘୋଟିଯାଏ। ରାତିର ଅନ୍ଧକାରରେ ଅସଂଖ୍ୟ ଜୁଳୁଜୁଳିଆ ପୋକ ସେମାନଙ୍କର ଜ୍ୟୋତି ଦେଖାଇ ହୁଅନ୍ତି। ରୁକ୍ଷ ପାହାଡ଼ଗୁଡ଼ିକ ସବୁଜ ଦିଶନ୍ତି। ଘାସ ପଡ଼ିଆରେ ନାଲି ଗୁଲୁ ଗୁଲୁ ସାଧବ ବୋହୂମାନେ ଚାଲନ୍ତି। କେଶୁର ଗଜା ମାରେ। ପିଲାଏ ଆନନ୍ଦରେ ଗୀତ ବୋଲନ୍ତି। ମେଘ ବରଷିଲା ଟପର ଟପର, କେଶୁର ମାଇଲା ଗଜା, କେଉଁ ରାଇଜରେ ରହିଲେ ମୋ ରାଜା, ତେଲିଙ୍ଗ ବାଇଦି ବଜା। କୃଷକ ଚାଷ କାମରେ ଲାଗିଯାଏ। ରୁଆ, ବେଉସା, ବେଉଷଣ ଇତ୍ୟାଦି କାର୍ଯ୍ୟରେ ବ୍ୟସ୍ତ ରହେ। ଘଡ଼ଘଡ଼ି ବିଜୁଳି ବର୍ଷାକୁ କୃଷକର ଖାତିର ନଥାଏ। କଦମ୍ବ, କିଆ, କେତକୀ, ଜୁଇ, ଜାଇ, ମଲ୍ଲି, ମାଧବୀ ଓ ମାଳତୀ, ଚମ୍ପା, ଚାମେଲି, ଟଗର, ନିଆଳି, ସେବତୀ, କାଠଚମ୍ପା, ହରଗୌରା ଫୁଲ ଫୁଟି ଜନମନ ହରଣ କରେ। ଜହ୍ନି ଫୁଲ ଓ ମନ୍ଦାର ଫୁଲରେ ଗାଁ ଭୂମି ହସି ଉଠେ। ଗାଁ ତୋଟାରେ ଇତ୍ୟାଦି ଇତ୍ୟାଦିରେ ଥିବା ହୁଙ୍କାମାନଙ୍କରେ ଛତୁ ଫୁଟେ। ବାଉଁଶ ବଣରେ ଢାଉକ ବୋବାଏ। ସାରୁବୁଦା ମୂଳେ ବେଙ୍ଗ କଟର କଟର ଶବ୍ଦ କରେ, କେଁ କଟର। ଏସବୁ ଦୃଶ୍ୟ ମନରେ ଖୁସି କରୁଥିବା ବେଳେ କ୍ରମେ ଗତ ଝଡ଼ ଝଡ଼ ବତାସ ଏବଂ ବନ୍ୟା ସମୟରେ ସମୟରେ ପଲ୍ଲୀ ପ୍ରକୃତିକୁ ବିକୃତ କରି ପକାଏ। ଉପକାରିତା କ'ଣ ଦେଖିବା। ଶୁଖିଲା ନଈ, ନାଳ ଓ ପୁଷ୍କରିଣୀରେ ଜଳପୂର୍ଣ୍ଣ ହୋଇଯାଏ। ଜଳଚର ପ୍ରାଣୀମାନେ ଆନନ୍ଦରେ ଭରା ପାଣିର ଛାତି ଉପରେ ସନ୍ତରଣ କରନ୍ତି। ବାଡ଼ି ବଗିଚାରେ ଫୁଲ, ଫଳ, ପନିପରିବାରେ ପୂରି ଉଠେ। କୃଷକ ପ୍ରଚୁର ପାଣି ପାଇ ରୁଆ, ବେଉସା ଇତ୍ୟାଦି କାର୍ଯ୍ୟ କରେ। ଆନନ୍ଦରେ ସମାପ୍ତ କରିବାକୁ ତତ୍ପର ହୋଇପଡ଼େ। ଅପକାରିତା କ'ଣ? ଏହି ଋତୁରେ ବନ୍ୟା ହୋଇ ଅନେକ ସମସ୍ୟା ସୃଷ୍ଟି କରେ। ଜମିରେ ବାଲିଚର ମାଡ଼ିଯାଏ। ଶସ୍ୟ କ୍ଷେତ୍ରରେ ଅନେକ ଦିନ ଧରି ପାଣିରେ ବୁଡ଼ି ରହିବା ଫଳରେ ଫସଲ ଧୋଇ ଧୋଇ ଯାଏ। କୃଷକ ମୁଣ୍ଡରେ ହାତ ଦେଇ ବସେ। ଗାଁ ଗଣ୍ଡାରେ ପାଣି ପଶି ବହୁତ ଧନଜୀବନ ନଷ୍ଟ କରେ। ନଦୀ କୂଳରେ ଅତଡ଼ା ଖାଏ। ବୃକ୍ଷମାନ ଉପୁଡ଼ି ଯାଇ ପାଣିରେ ଭାସିଯାଆନ୍ତି। ବିଷଧର ସର୍ପମାନେ ଗାଁ ମୁଣ୍ଡରେ ପଶି ଆସି ଆତଙ୍କ ସୃଷ୍ଟି କରନ୍ତି। ବେଳେ ବେଳେ ବନ୍ୟା ସାଙ୍ଗକୁ ବାତ୍ୟା ଦେଖା ଦେଇ ପ୍ରଳୟ ସୃଷ୍ଟି କରେ। ସେ ଦୁଃଖ ଅବର୍ଣ୍ଣନୀୟ ହୋଇପଡ଼େ। ସମୁଦ୍ରକୁ ଶଙ୍ଖେ ପାଣି ଭଳି ଦୁର୍ଗତମାନଙ୍କୁ ଯେଉଁ ସରକାରୀ ସାହାଯ୍ୟ ମିଳେ, ତାହା କିଛି ନୁହେଁ କହିଲେ ଚଳେ, କେବଳ 5 ଟଙ୍କିଆ ବଟରଫ୍ଲାଏ ବିସ୍କୁଟ। ଭାଗ୍ୟକୁ ଆଦରି ସରଳ ଗ୍ରାମବାସୀ ମାନଙ୍କୁ ଭଗବାନଙ୍କର ଡାକରା ସାହା ହୁଏ। ପର୍ବପର୍ବାଣୀ କ'ଣ? ବର୍ଷା ଋତୁରେ ଶ୍ରୀ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ଚିତାଲାଗି, ଅମାବାସ୍ୟା, ଝୁଲଣ ଉତ୍ସବ ଇତ୍ୟାଦି ବର୍ଷା ଋତୁରେ ମୁଖ୍ୟ ପର୍ବ। ଚିତାଲାଗି ଅମାବାସ୍ୟାରେ ଘରେ ଘରେ ଚିତଉ ପିଠା ହୁଏ। ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି। ଝିଅ ପିଲାମାନଙ୍କର ଖୁଦୁରୁକୁଣୀ ଓଷା ଏହି ଋତୁରେ ପଡ଼େ। ଉପସଂହାର କ'ଣ ଦେଖିବା। ଶେଷ: ବର୍ଷା ଋତୁ ଯେତିକି ଭଲ, ସେତିକି ପୀଡ଼ାଦାୟକ। ତଥାପି ଆମେ ଏହାକୁ ସ୍ୱାଗତ କରୁ, କାରଣ ବର୍ଷାରେ ବର୍ଷା କେବଳ ଉଦ୍ଭିଦର ମିତ୍ର ନୁହେଁ, ମାନବର ମଧ୍ୟ ମିତ୍ର ଅଟେ। କବିବର ରାଧାନାଥ ରାୟ ବର୍ଷା ଋତୁ ସମ୍ବନ୍ଧରେ ନିଜର ସ୍ୱୀକୃତ ମତ ଦେବାକୁ ଯାଇ କହିଥିଲେ, "ବରଷା କାଳ ଅଟେ ଉଦ୍ଭିଦର ମିତ୍ର, ମାତ୍ର ପଙ୍କଜ ମଲ୍ଲା ନୁହେଁ ବିଚିତ୍ର। ଜଳ ଗହଳ ହେଲା ତା ପକ୍ଷେ ଯମ, ଅତି ସମ୍ପଦ ବାବୁ ମହାବିଷମ।" Thank you. Have a good day.